ସରକାରୀ ଅବହେଳାର ଚରମ ଉଦାହରଣ ତଲକ ଗାଁ। ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ ସୁବିଧା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲା ନରସିଂହପୁର ବ୍ଲକରେ ରହିଛି ଏହି ଗାଁ। ସଦର ମହକୁମାଠାରୁ ମାତ୍ର 17 କିଲୋମିଟର ଦୂରରେ ଥିବା ଏହି ଗାଁରେ ପାଖାପାଖି 30 ପରିବାର ବସବାସ କରୁଛନ୍ତି। ଗାଁରେ ଆଜି ଯାଏ ପହଞ୍ଚି ପାରିନି ବିଜୁଳି। ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ି ନଥିବାରୁ ପିଲା ପାଠ ପଢ଼ିପାରୁନାହାନ୍ତି। ଗାଁ ଚାରିପଟେ ଜଙ୍ଗଲ ରହିଥିବାରୁ 6 କିଲୋମିଟର ଦୂର ଦେବଭୂମି ସ୍କୁଲକୁ ଛୋଟ ପିଲା ଯାଇପାରିନଥାନ୍ତି। ଏପରିକି ଗାଁରୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ 5 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରିବାକୁ ପଡ଼େ। ରାସ୍ତା ନଥିବାରୁ ବିପଦ ଓ ଜରୁରୀ ସମୟରେ ବି ପହଞ୍ଚି ପାରେନି ଆମ୍ବୁଲାନ୍ସ। ଆମର ଏଠି ବହୁତ କିଛି ପ୍ରୋବ୍ଲେମ ହେଉଛି, ଯେଉଁଟାକି ରାସ୍ତା ନାହିଁ କି କରେଣ୍ଟ ନାହିଁ କି ପୋଖରୀ ଡେବେ ନାହିଁ। ପିଲାମାନେ ପାଠ ପଢ଼ିବାକୁ ହେଲେ ସେ ବହୁତ ମାନେ 7 ମାଇଲ ଯିବେ, କିଏ ମାଉସୀ ଘରେ ପିଉସୀ ଘରେ ରହିକି ପଳାଉଛନ୍ତି। ଆମେ ରୋଡ୍ ଲାଗି ନିବେଦନ କରୁଥିଲୁ ଆମର ମନ୍ତ୍ରୀମାନଙ୍କୁ, ସେମାନେ ଆମେ ଯାଇଥିଲୁ ତାଙ୍କ ପାଖକୁ ମଧ୍ୟ, ସେମାନେ ବି ଆମକୁ ହଁ ହାଁ କରିକି ଫେରେଇ ଦେଇଛନ୍ତି। ଏଠି କିଛି ବି ସୁବିଧା ନାହିଁ, ଏଠି ଆମର ସବୁ କିଛି ଅସୁବିଧା ଅଛି। ମେନ୍ ମୁଖ୍ୟ ହେଉଛି ଆମ ଗାଁକୁ ଆସିବା ପାଇଁ, ଆପଣ ତ ଆସିଲେ ଦେଖିଥିବେ କିଭଳିଆ ରାସ୍ତା, ରାସ୍ତାଟି ସୁବିଧା ନାହିଁ। ରାସ୍ତା ଯୋଗୁଁ ଆମେ ବହୁତ ଆପତ୍ତି କଲୁଣୁ, ରାସ୍ତା ଯୋଗୁଁ କେହି ଯୋଗାଯୋଗ କରୁନାହାନ୍ତି କି ଆମକୁ କେହି ସୁବିଧା ସୁଯୋଗ କରୁନାହାନ୍ତି। ଏଇ ନାଳରେ ପିଲା ଛୁଆ ଯିବା ଆମେ ଯିବାଟା ବହୁତ ମୁସ୍କିଲ ହେଇଯାଉଛି। ଆମେ ବି ବଢ଼ି ହେଲେ ଆମେ କୁଆଡ଼େ ଯାଇପାରୁନୁ, ଗାଁରେ ହିଁ ଯାହା ହେଲେ ଜର ଦେହ ପାହା ବରଂ ଗାଁରେ ହିଁ ପଡ଼ି ରହୁଛି। ଚଳିବାକୁ ବହୁତ ଅସୁବିଧା, ରାସ୍ତା ଟିକେ ମେନ୍ ହେଉଛି ଆମ ଯିବାକୁ, ଯେଉଁଟା କି ଆମେ ଆଜି ଯାଇପାରିବୁ ତାହା ବି ଆମକୁ କୌଣସି ସୁବିଧା ନାହିଁ। ଆଉ ଏଇ ଯେଉଁ ରାସ୍ତାରେ ଗୋଟେ ହାଡ଼ୁଆ ନାଳ ଅଛି, ସେଇଟା ଆମକୁ ପାଣି ବଢ଼ିବା ଦ୍ୱାରା ଆମେ ସେଠି ପାର ହେଇକି ଯାଇପାରୁ। ଏଇଟା ବି ବହୁତ ଥର ଆମେ ମାନେ କହିଲୁଣୁ ସରକାରଙ୍କୁ, ନେତା ମନ୍ତ୍ରୀଙ୍କୁ କହିଲୁଣୁ, କିନ୍ତୁ ଏଇଟା କରିଦେବାକୁ କହୁଛନ୍ତି, ଏଇଟା କରିନାହାନ୍ତି କି ଅଙ୍ଗନବାଡ଼ି ଟିକେ ବି ଏଠି ହେଇପାରୁନି। ଗ୍ରାମବାସୀଙ୍କ ମୌଳିକ ସମସ୍ୟା ଦୂର କରିବାରେ ବିଫଳ ହୋଇଥିଲା ପୂର୍ବ ବିଜେଡି ସରକାର। ନିର୍ବାଚନ ସମୟରେ କେବଳ ବିକାଶର ପ୍ରତିଶ୍ରୁତି ଦେଇ ଭୋଟ୍ ନେବା ପରେ ସ୍ଥିତି ଯଥାପୂର୍ବଂ ତଥାପରଂ ହୋଇ ରହିଯାଇଥିଲା। ଏନେଇ ଆମ ପ୍ରତିନିଧି ବିଡିଓଙ୍କ ସହ ଯୋଗାଯୋଗ କରିବା ପରେ ସେ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏବେ ବି ଅନ୍ଧାରରେ ରହିଥିବା ଦଳକ ଗାଁ ପ୍ରତି ବର୍ତ୍ତମାନର ବିଜେପି ସରକାର ଦୃଷ୍ଟି ଦେବେ ବୋଲି ଲୋକେ ଆଶା ରଖିଛନ୍ତି। ଗାଁକୁ ରୋଡ୍ ନାହିଁ, ସୋଲାର ଲାଇନ୍ ନାହିଁ, ସୋଲାର ନାହିଁ, ଆଉ ବନ୍ଧ ପୋଖରୀ ନାହିଁ, ସ୍କୁଲ ନାହିଁ, ସବୁ ପ୍ରକାର ଅସୁବିଧା। ଆଉ ହାତିଛୁତି ଯାହା ଥିଲେ ଧାନ ଯାହା କଲେ ସେଗୁଡ଼ା ସବୁ ହାତିଛୁତି ଖାଇଗଲେ, କିଛି ତ ନାହିଁ। ଆଉ ଏ ଯୋଉ ପିଲାମାନେ ବୁଲୁଛନ୍ତି ପାଠ ପଢି, ପିଲାମାନେ ତ ବୁଲୁଛନ୍ତି, ଆଜ୍ଞା କଣ ପାଠ ପଢିବେ, ସ୍କୁଲ ନାହିଁ, କିଛି ନାହିଁ, ଆଉ 5 ମାଇଲ ବାଟ ଯାଇ ପିଲା ଛୋଟିଆ ପିଲା ପାଠ ପଢି ପାରିବେ। ବଡ଼ ଦୁଃଖର ବିଷୟ, ଦେଓଭୂମି ଗ୍ରାମ ପଞ୍ଚାୟତର ଦଲକ ବୋଲି ଯୋଉ ଗାଁଟି ଅଛି, ଆଦିବାସୀ ଅଧିବାସିତ ଅଞ୍ଚଳ, ସେଠି ଏପର୍ଯ୍ୟନ୍ତ ଗମନାଗମନର ସୁବିଧା ନାହିଁ। ଯୋଉ ରାସ୍ତାଟି ସେ ଗାଁକୁ ସଂଯୋଗ କରୁଛି, ନିମ୍ନମାନର ରାସ୍ତା ଯୋଗୁଁ ସେ ବର୍ଷା ଦିନ ସେ ପାଣି ଭର୍ତ୍ତି ହେଇଯାଉଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଫଳରେ ଲୋକମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଦଲକ ଗାଁ ହେଉଛି ଗୋଟିଏ ଅନୁନ୍ନତ ଏରିଆ, ସେ ଫରେଷ୍ଟ ଏରିଆ, ଫରେଷ୍ଟ ମାନେ ରାସ୍ତା ଛାଡ଼ୁନାହାନ୍ତି। ପଞ୍ଚାୟତ ତରଫରୁ ରାସ୍ତା ହେଇଥିଲେ ଆମେ ସରପଞ୍ଚ ମାନେ ଦାୟିତ୍ୱ ନେଇକି କରିଥାନ୍ତୁ, କିନ୍ତୁ ତଥାପି ଆମେ ବ୍ଲକରେ ବିଡିଓ ସାର୍ଙ୍କୁ ବହୁତ ଅନୁରୋଧ କରି କହୁଛୁ, ତାର ପଞ୍ଚାୟତ ତରଫରୁ ତାଙ୍କମାନଙ୍କୁ ସୋଲାର ଦିଆଯାଇଛି, ସୋଲାରଟା ସବୁବେଳେ କାମ କରୁନି, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଦେବଭୂମି ପଞ୍ଚାୟତର ଦଲକ ଗ୍ରାମବାସୀଙ୍କୁ ପୂର୍ବ ବିଜେଡି ସରକାର ଦୀର୍ଘ 25 ବର୍ଷ ଧରି ମିଛ ପ୍ରତିଶ୍ରୁତି ଦେଇ ଠକିଥିବା ପ୍ରମାଣିତ ହୋଇଛି। ବଡ଼ମ୍ବା ନରସିଂହପୁରରୁ ଲିତୁନ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।